ଶ୍ରୀମୁନି ଶ୍ରୀମନ୍ଦିର ଗୋମାଂସ କାମିଆଜାନି ପାଣ୍ଡିଆନ ବିବାଦ ହସ୍ତକ୍ଷେପ ପାଇଁ ଜଗନ୍ନାଥ ପ୍ରେମୀ ହେଲେ ରାଜ୍ୟପାଳଙ୍କୁ ଫେରାର ଗୋମାଂସ ପ୍ରମୋଟରଙ୍କ ମହାପ୍ରସାଦ ପ୍ରଚାରକୁ ନେଇ ତେଜୁଛି ଅସନ୍ତୋଷ ବୈଦିକ ବ୍ରାହ୍ମଣ ପରିଷଦ ଓ ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଛାଡ଼ିଲେ ରୋଷ ଗୋମାଂସ ପ୍ରମୋଟରଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରାଇବା ବିରୋଧରେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛି ବୈଦିକ ବ୍ରାହ୍ମଣ ପରିଷଦ ଏଭଳି ମହାପାପ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ଦଣ୍ଡ ମିଳିବା ଦରକାର ଏବଂ ଶ୍ରୀମନ୍ଦିର ଶୋଧନ କରିବା ପାଇଁ ଆଉ ଥରେ ମାଘ ସ୍ନାନ କରାଯାଉ ବୋଲି ଦାବି କରିଛି ପରିଷଦ ଯଦି ସରକାର କୌଣସି ପଦକ୍ଷେପ ନେବେ ନାହିଁ ତେବେ ଆଗାମୀ ଦିନରେ ଶ୍ରୀମନ୍ଦିର ଘେରାଉ କରିବେ 10,000 ବ୍ରାହ୍ମଣ ଆଗକୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ ବ୍ରାହ୍ମଣ ପରିଷଦ ଏପରିକି ଭୋଟ ବର୍ଜନ କରିବାକୁ ମଧ୍ୟ ଚେତାବନୀ ଦେଇଛି ବ୍ରାହ୍ମଣ ପରିଷଦ ଜଗନ୍ନାଥଙ୍କର ମହାପ୍ରସାଦ ପ୍ରଚାର କରିବା ଅନାବଶ୍ୟକ କାହିଁକି ଜଗନ୍ନାଥ ସ୍ୱୟଂ ପ୍ରତିଷ୍ଠିତ ପ୍ରସାଦ ତାଙ୍କର ଚାରିଆଡ଼େ ବିଦିତ ଏ ଆଉ ପ୍ରଚାର କ'ଣ କରିବେ ପ୍ରଚାର ପ୍ରସାର ନାଁରେ ଯେଉଁଭଳି ଭାବରେ ରାଜନୀତିକରଣ ଜଗନ୍ନାଥ ମନ୍ଦିରରେ ଆମର ଜଗନ୍ନାଥ ସଂସ୍କୃତିରେ ଏହାକୁ ଆମେ ବିରୋଧ କରୁଛୁ ଆଉ ଯେଉଁମାନେ ଦୋଷୀ ଏ କ୍ଷେତ୍ର ଇଏ ସାଧାରଣ କଥା ନୁହଁ ଇଏ ଏକ ମହାପାତକ କରିଛନ୍ତି ବିଶେଷ କରି ସର୍ବସମ୍ମୁଖରେ ଆମର ଶ୍ରୀ ପ୍ରଶାସନ ମହୋଦୟ ଯେଉଁମାନେ ଅଛନ୍ତି ପ୍ରଶାସନରେ ସେମାନେ ମଧ୍ୟ କ'ଣ କରନ୍ତୁ ନା ମହାସ୍ନାନ ମାଘ ସ୍ନାନ ଆମ ଆଉ ଥରେ କରାଯାଉ କାହିଁକିନା ଜଗନ୍ନାଥ ବର୍ତ୍ତମାନ ସୁଦ୍ଧା ବି ପବିତ୍ର ହେଇନାହାନ୍ତି ଏ ପ୍ରସଙ୍ଗରେ ଆରମ୍ଭରୁ ବିରୋଧ କରି ଆସୁଥିବା ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନର 5 ଜଣିଆ ଟିମ୍ ମଧ୍ୟ ରାଜ୍ୟପାଳଙ୍କୁ ଭେଟି ଦେଇଛନ୍ତି ସ୍ମାରକପତ୍ର କାମିଆଜାନି ଓ ତାଙ୍କୁ ମନ୍ଦିର ଭିତରକୁ ନେଇଥିବା ବିଜେଡି ନେତା ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଏଥିସହିତ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ମନ୍ଦିର ରୀତିନୀତିରେ ହସ୍ତକ୍ଷେପ କରାନଯାଇ ଶଙ୍କରାଚାର୍ଯ୍ୟଙ୍କ ମତାମତ ଲୋଡ଼ିବା ଏବଂ ଭିତରେ ରତ୍ନଭଣ୍ଡାର ଖୋଲି ରତ୍ନ ଗଣତି ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି କରାଯାଇଛି କାମିଆଜାନି ଭଳି ଜଣେ ଗୋମାଂସ ଭକ୍ଷଣକାରୀ ପ୍ରଚାରକାରୀଙ୍କୁ ଯିଏ ଆଣି ପ୍ରଚାର ପ୍ରସାର କରାଇଛନ୍ତି ଶ୍ରୀମନ୍ଦିର ଓ ମହାପ୍ରସାଦର ତାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଦୂରଦୂରାନ୍ତରୁ ଆସୁଥିବା ଭକ୍ତମାନେ ଓଡ଼ିଶାର ବାହାରରୁ ଆସୁଥିବା ଭକ୍ତମାନେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିକି ଯାଉଛନ୍ତି ଠିକ୍ ଭାବରେ ଦର୍ଶନ ହୋଇପାରୁନି ତେଣୁ ଆମର ଦାବି ରହିଲା ଚାରିଦ୍ୱାରକୁ ତୁରନ୍ତ ଖୋଲାଯାଉ ଯେଉଁ ଦର୍ଶନ ବ୍ୟବସ୍ଥା ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥାକୁ ସହଜ କରାଯାଉ ଶୃଙ୍ଖଳିତ କରାଯାଉ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ପ୍ରତିଷ୍ଠିତ ଏବଂ ତାଙ୍କ ମହାପ୍ରସାଦ ସର୍ବବିଦିତ ତେଣୁ ଜଗନ୍ନାଥଙ୍କ ମହାପ୍ରସାଦର ପ୍ରଚାର ଦରକାର ନାହିଁ ଏପରି ପ୍ରଚାର ପ୍ରସାର ନାଁରେ ଜଗନ୍ନାଥ ସଂସ୍କୃତିରେ ରାଜନୀତିକରଣ କରାଯାଉଥିବା ହୋଇଛି ଅଭିଯୋଗ ଭୁବନେଶ୍ୱର ସତ୍ୟରୂପା ସାମନ୍ତରାୟଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।